ଡାକୁଛୁ? କାହାକୁ ଡାକୁଛୁ ଲୋ? ମା କାଇଁ ମା କାଇଁ ଡାକେ? ସେପଟକୁ ବସ, ପେଣ୍ଟଟା ବଦଳି ଛାଡ଼ି ବସ। ଖୋଲି ଦେ, ଖୋଲିକି ପୁଅକୁ ଦୁଇଟା ଦେଇଦେ। ତୁ ନା ପୁଅକୁ ଗୋଟାଏ ଦେ, ସେ ଖାଇ ସାଇଲେ ଆଉ ଖାଇବ। ଦେଦେ ହଉ ଖୋ, ଖୋଲି ପାରୁନୁ? ରହ, ତୁ ସେମିତି ଖୋଲିଲେ ତଳେ ପେଣ୍ଟ ଢାଳିଯିବ। ରହି ତା ମମି ଖୋଲି ଦେବର। ହବନି, ସେମିତି ହବନି। ତୁ ତୁ ସେଠିକି ଯା, ସେଠିକି ଯା, ସେଇଠି ପକେଇ ଥା ପେଣ୍ଟଟା। ତା ଖୋଲି ଦେବୁଡ଼ି, ଦେଇ ସେ ଖୋଲିଦେବ। ଆଉ ତାକୁ ଦେ ବିସ୍କେଟ ଦେ, ପୁଅକୁ ଆଉ ଗୋଟେ ଦେ। ହଉ ଖା। ଲିଟୁ ତୁ କ'ଣ ଖାଉଛୁ? କ'ଣ ଆଗ ଆଗ ପାଣି? ହେ ଆଗ ତ ଖାଇସାରୁନୁ ବିସ୍କେଟ? ପିଇବ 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 ପିଇବ। କିଶା ତୁ କ'ଣ ଖାଉଛୁ? ହେ ଧଡ଼ିଆ ତୁନ।